देखा जाउची ना फुलको खाए ना माछ खाइबा चल माछ देखा ପାଇଁ ଯିବା କେତେ ଭିଡ଼ रे ବାବା ଏତେ ସକାଳୁ 8ଟା ବାଜିଲାଣି କିନ୍ତୁ ଭିଡ଼ ବହୁତ ହେଲାଣି ଏତେ ସକାଳୁ ଉଠିକି କି ମାଛ ବାଲ ମାଛ ଏତେ ମାଛ ଭିତରେ ବାଲ ମାଛ ଦେଖା ହେଲା ଭାଇ ଆମର ସୁନ୍ଦର ଭାବରେ ତ କାଟି ଦଉଛନ୍ତି ଆମେ ଘରେ କାଟି ପାରୁନା ଘରେ ବି ଭଲ କାଟନ୍ତି ମା ମାନେ ଆଉ ଏଠି ତ ଛାଡ଼ ବେଙ୍ଗଲୋର ଆଙ୍କର ଅଲଗା ପ୍ରକାର ପୁରା ଇଂଲିଶ କଟା ହେଲା ପୂର୍ବ ଭିଡ଼ିଓରେ ଦେଖେଇ ପାରିଲିନି ବ୍ୟସ୍ତତା ଭିତରେ ୟାକୁ ମ୍ୟାରିନେଟ୍ କରିଦେଲି ଏବେ ଗ୍ୟାସ୍ ଲଗେଇବା କଢ଼ା ତେଲ ମାଛଟାକୁ ଭାଜିବା ପଡ଼ିଛି ଦୁଥର ମାଛ ସରିଗଲା ଏତେ କଣ କରିବା ନା ଆଳୁ କାଟି ରଖିଥିଲି କି ଆଳୁ ଖାଆନ୍ତି କି ଖାଆନ୍ତିନି କିନ୍ତୁ ମୁଁ ତ ଖାଏ ମୋ ନନା ବି ଖାଏ ଏବେ ଆମେ ଟିକେ ତେଲ ପକେଇକି ଆଳୁ ଭଜାଟା ବି ଦେଖେଇବେ ବ୍ୟସ୍ତତା ଭିତରେ ତାପରେ ମସଲା କରିଥିଲି ଟମାଟୋ ଘରେ ଖାଇଦେବା ରସୁଣ ଅଦା ପକେଇକି ପିଆଜ ପକେଇକି ମସଲା ହେଇଥିଲା ପଡ଼ିଲା ଟିକେ ଲୁଣ ତାପରେ ଟିକେ ହଳଦୀ କଲର ଅନୁସାରେ ସ୍ୱାଦ ଅନୁସାରେ ହଳଦୀ ପଡ଼ିଲା ସ୍ୱାଦ ଅନୁସାରେ ନା କଲର ଅନୁସାରେ ଲଙ୍କା ଗୁଣ୍ଡି ପକେଇବା ଖଟା ଅନୁସାରେ ଏଟା ରାଗ ଅନୁସାରେ ତାକୁ ଟିକେ କଷିଦେବା କଷା ତ ବହୁତ ବାସୁଛି ତାପରେ ଆଳୁ ପକେଇଦେବା ଆଳୁ ଟିକେ କଷିଦେବା ତାପରେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ଏଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ।